ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟିଏ ନୂଆ ରେସିପି ନେଇ ଆସିଛି, ଯାହାକି କଦଳୀର ମଞ୍ଜାର ରାଇ। ଏହି କଦଳୀ ମଞ୍ଜାକୁ ମୁଁ କଞ୍ଚା ରାଇ ବନେଇବି। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ମଞ୍ଜାଟିକୁ କାଟି ଦୁଇ ଫାଳ କରିଦେଲି ଏବଂ ତାକୁ ମୁଁ ତା'ର ବାହାରିବ ପାରୁ, ତା ପାରୁକୁ ମୁଁ ଆଙ୍ଗୁଳି ସାହାଯ୍ୟରେ ଏମିତି ଗଡ଼ାଇ ନେଲି। ତାପରେ ମଞ୍ଜାଟିକୁ ମୁଁ ପରିଷ୍କାର କରିକି ଧୋଇଦେଲି, କାହିଁକିନା ଧୋଇ ସାରିକି କାଟିଲେ ଆମର ଆଉ ପାଣି ବାହାରେନି, ଠିକ୍ ମାପରେ ଆମର ରାଇଟେ ପ୍ରସ୍ତୁତ ହୁଏ। କିନ୍ତୁ ଧୋଇ କାଟି ସାରିକି ଧୋଇଦେଲେ ବେଶୀ ପାଣି ହେଇଯାଏ। ତେଣୁ ମୁଁ ତାକୁ ଧୋଇ ପରିଷ୍କାର କରିଦେଲି ଏବଂ ତାପରେ ମୁଁ ଗୋଲ ଗୋଲ କରିକି ସେଇ ମଞ୍ଜା ଗୁଡ଼ିକୁ ସବୁ କାଟିନେଲି। ତାପରେ ମୁଁ ଧଣିଆ ପତ୍ର ଛୋଟ ଛୋଟ କରି କାଟିଦେଲି। ଆମ ବାଡ଼ିରେ ଥିଲା ବିଲାତି, ବଡ଼ ଧଣିଆ ପତ୍ର, ମୁଁ ତାକୁ ନେଲି। ଆପଣ ଚାହିଁଲେ ଆର ବିଲାତି, ଆର ଧଣିଆ ପତ୍ର ମଧ୍ୟ ନେଇପାରିବେ। ତାପରେ ମୁଁ କଞ୍ଚା ଲଙ୍କା ମଧ୍ୟ ଗୋଟେ ଛୋଟ ଛୋଟ କରି କାଟିଦେଲି। ଏବେ ଧଣିଆ ପତ୍ର, କଞ୍ଚା ଲଙ୍କା କଟା ହେଇଗଲା। ଏବେ ମୁଁ ଗୋଲ ଗୋଲ କରି ରଖିଥିଲି ମଞ୍ଜାକୁ, ତାକୁ ମୁଁ ପୁରା ସରୁ ସରୁ କରିକି କାଟି ନେବି, କାହିଁକିନା ସରୁ ସରୁ କରି କାଟିଲେ ଆମର ଚକୁଟିବା ପାଇଁ ଭଲ ହେଇଥାଏ ଏବଂ ତାହା ମିଶି ଯାଇଥାଏ। ଏବେ ଦେଖନ୍ତୁ, ମୁଁ ସବୁ ଗୋଲ ଗୋଲ ମଞ୍ଜା ଗୁଡ଼ିକୁ ଏମିତି ସବୁ କାଟି ନେବି। ନାତୁଣୀ ଆସିକି ମୋତେ ସାହାଯ୍ୟ କରିବା ପାଇଁ ଆସି ବସିଗଲାଣି। ଦେଖନ୍ତୁ, ଏବେ ଆମର କଦଳୀର ମଞ୍ଜା ଗୁଡ଼ିକ ସବୁ କଟା ହେଇଗଲା। ଏବେ ମୁଁ ତାକୁ ରାଇ ବନେଇବି। ପ୍ରଥମେ ମୁଁ ବିଟ୍ ଲୁଣ ଚାମଚ ନେଲି। ଆପଣ ଆପଣଙ୍କ ମଞ୍ଜା ଅନୁସାରେ ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାପରେ ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ନେଲି। ତାପରେ ମୁଁ ନେଇଛି ସେଜୱାନି ଚଟଣି। ଆପଣ ଚାହିଁଲେ ଲେମ୍ବୁ ଫାଳେ ନେଇପାରିବେ ଏବଂ ମସଲା ପାଇଁ ସୋରିଷ, ଜିରା, ଲଙ୍କା ମଧ୍ୟ ନେଇପାରିବେ କିମ୍ବା ଆମ୍ବୁଲ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଆଜି ସେ ମସଲା ଗୁଡ଼ିକୁ ଦେଇନି। ମୁଁ ଆଜି ସୋରିଷ ସସ୍ ଗୋଟେ ଚାମଚ ଏବଂ ସେଜୱାନି ଚଟଣି ଗୋଟେ ଚାମଚ ଦେଇ ଆଜି ମୁଁ ରାଇ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଏମିତି ବି କରିପାରିବେ କିମ୍ବା ମସଲା ଦେଇ ବନେଇ ପାରିବେ। ତାପରେ ମୁଁ ଏଗୁଡ଼ା ସବୁ ଦେଇସାରିଲି। ଏବେ ତାକୁ ମୁଁ ତାକୁ ଚକୁଟି ନେବି। ଏବେ ମୁଁ ତାକୁ ଭଲ କରି ଏମିତି ଚକୁଟି ସେଇ ମଞ୍ଜା ଗୁଡ଼ିକୁ ଆଉ ମସଲା ସହିତ ମୁଁ ଭଲ କରି ମିଶାଇ ଦେବି। ଏଥର ଦେଖନ୍ତୁ, ଆମର ମଞ୍ଜା ରାଇ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଏଇ ମଞ୍ଜା ରାଇ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏବେ ମୁଁ ତାକୁ ଟେଷ୍ଟ କରି ଦେଖିଲି ଲୁଣ ଠିକ୍ ହେଇଛି ନା ନାହିଁ। ଏବେ କିନ୍ତୁ ପରଫେକ୍ଟ ହେଇଯାଇଛି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।